ଏବେ ଜମିବ ଫାଇଟ୍। ପଦ୍ମପୁର ଉପନିର୍ବାଚନ ପାଇଁ 13 ଜଣଙ୍କ ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ। ବିଜୟ ନେଇ ସମସ୍ତଙ୍କ ଦୃଢ଼ୋକ୍ତି। ଚାଷୀଙ୍କୁ ଅବହେଳାର ପ୍ରତିବାଦ। ବିଧାନସଭା ଆଗରେ ଧାରଣା ଦେବ ବିଜେପି। ଦାୟିତ୍ୱ ନିର୍ବାହ କରିବା ପାଇଁ ରାଜ୍ୟକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଚିଠି। ବିଜେଡି କହିଲା ସଂସଦ ଆଗରେ ଧାରଣା ଦେଉ ବିଜେପି, ଚିଠି ଲେଖି ଅଧା ସତ କହୁଛନ୍ତି ମନ୍ତ୍ରୀ। ରାଜ ବୁଡ଼ାସମ୍ବର କୃଷକ ସଂଗଠନର ଘୋଷଣା, ଜାରି ରହିବ ଆନ୍ଦୋଳନ, ହେବନି ଭୋଟ ବର୍ଜନ। ଶ୍ରଦ୍ଧା ହତ୍ୟାକାଣ୍ଡରେ ପୁଣି ନୂଆ ଟ୍ୱିଷ୍ଟ। 6 ମାସରେ 6 ପ୍ରମାଣ ଗାଏବ କରିଥିଲା ଅଭିଯୁକ୍ତ ଅଫତାବ। ଶ୍ରଦ୍ଧାଙ୍କ କଟା ମୁଣ୍ଡରେ ଲଗାଇଥିଲା ନିଆଁ, ଭ୍ୟାକ୍ୟୁମ୍ କ୍ଲିନରରେ କରିଥିଲା କ୍ଲିନ୍। ହତ୍ୟା ପରେ ଯାଇଥିଲା ମୁମ୍ବାଇ, ସତ ଉଗାରିବା ପାଇଁ ପୁଣି 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ଘଟଣା, ପୋଲିସର ବଡ଼ ଆକ୍ସନ। 3 ଗିରଫ, 2 ନାବାଳକ ଗଲେ ସୁଧାର ଗୃହ। କଲେଜ ଆଣ୍ଟି ରାଗିଂ ସେଲ୍ର ନିଷ୍ପତ୍ତି, ବିଦା ହେବେ ରାଗିଂ କରିଥିବା ସମସ୍ତ 12 ଛାତ୍ରଛାତ୍ରୀ। ରାଷ୍ଟ୍ରପତିଙ୍କୁ କଟାକ୍ଷ ପ୍ରସଙ୍ଗ। ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ଉପରେ ପଡ଼ୁଛି ଚାପ, ବଢ଼ୁଛି ଅଡ଼ୁଆ। ସତ୍ୟପାଠ ତଲବ କଲେ କଲିକତା ହାଇକୋର୍ଟ। ଘଟଣାର ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୋଲିସକୁ ନିର୍ଦ୍ଦେଶ। ଡିସେମ୍ବର 12ରେ ପରବର୍ତ୍ତୀ ଶୁଣାଣି। ଜରୁରୀକାଳୀନ ସେବା ସହିତ ଖେଳ। 108 ଆମ୍ବୁଲାନ୍ସକୁ କଲ୍ କରି କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି, ଫୋନ୍ କରି ଅଯଥାରେ ନମ୍ବର ଏନ୍ଗେଜ୍ ରଖୁଛନ୍ତି ବଦମାସ। କାର୍ଯ୍ୟାନୁଷ୍ଠାନ ଅଭାବରୁ ବଢ଼ୁଛି ସାହସ। ଦିନକୁ 600ରୁ 700 ଫେକ୍ କଲ୍, ଭାଙ୍ଗୁଛି କର୍ମଚାରୀଙ୍କ ମନୋବଳ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ସୂଚନା ଦେଲା ପାଣିପାଗ ବିଭାଗ। 19 ତାରିଖ ସୁଦ୍ଧା ନେବ ଅବପାତ୍ର ରୂପ, ଦକ୍ଷିଣ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳକୁ ମୁହାଁଇବ।